Foster. Good morning, New Hai. Kita senang kemana? Asal kita gold for the day. Mereka gold for the day. Aku berada sakal-sakal bosa apa. Jadi kontrak. Merbali mudah yuk lah, no? Tuh, kita mau ikuti bila-bila kontrak kapal bosa. Apa nanti calon? Bekerja kita kori kena dekat deh. Kita bosa hujan ye. Calon. Ada pura bosa. আমার পুরা বাড়ি আরে পুরা এতে পানি পানি দেখুন পুরা পানি আসছে ବର୍ଷାରେ ବର୍ଷାରେ ଭିଜିବା ଲାଗି ତ ବହୁତ ଭଲ ଲାଗ୍ସି ହେଲେ କାଁ କରିବ ଜଳଚିରା ହେଇଯିବା ବୋଲିକିନା ମୁଇଁ ଟିକେ ନେଇ ଭିଜିବା ତ ବର୍ଷା ଟାଇମ୍ରେ ନେଇକି ପକୁଡ଼ି ପକୁଡ଼ି ଟିକେ ହେଲେ ଆର ଭାରି ଟେଷ୍ଟି ଏ ତ ଏଇଟା ଆମେ ସ୍କୁଲ ଯିବି ବୋଲିକିନା ବାହାରିଥିଲି ଯେ ବେଶୀ ବର୍ଷା ହେଉଛି କିଏ ଜଣେ ଛୁଟି କରିବେ କି କାଣା କରିବେ ଯେ ମୁଁ ନିଜେ ବି ଜାଣିନି ପାରବାର ତ ଯଦି ବି ହେଉଛେ ସ୍କୁଲ ପଢ଼ା ବେଲେ ତ ଯିମା ବୋଲନ ଦେଖୁ କଣ୍ଟାକ୍ଟରେ କଲ୍ ଦେଖୁ ଆଉ ଚାଲ ଫେର ଯେଉଁ ରୋଷେଇବାସ ଟିକେ କରିଦେମା ଆଉ ତାପରେ ଯିମା ସ୍କୁଲ ଆଉ ଗୋଟେ ବଢ଼ିଆ କଥାଟେ କହିମି ଆମର ଘରେ ନେଇକି ବେଶୀ ବଡ଼ ବଡ଼ ଜାମ୍ କରିଛି ହେଲେ ଆମେ ନେଇ ଖାଇବା ତ ଚାଲ ଦେଖେଇ ଦେଉଛେ ଆମର ସେ ଜାମ୍ କେନ୍ତା କେଡ଼େ ବଡ଼ ବଡ଼ ହେଇଥିଲା ଆମର ଗଛନେ ଜାମ୍ ମାନେ ଫଲିଛି ସେ ବଡ଼ ବଡ଼ଟା ଫଲିଛି ଯେ ଋତୁହ ନାହିଁ ଦେଇଦେ ପୁରା ଉପରେ ପୁରା ଜାମ୍ ମାନେ ପୁରା ଭର୍ତ୍ତି ହେଇଛି ପୁରା ମସ୍ତ ବୁଝିପାରିଥିଲି A few moments later. Guys, আজি বর্ষা পাগরে আমার স্কুল ছুটি গলা পলক বি পুরা রেডি টুডা হইছিল না কে পলক আর ছুটি গলা তো আমি সেতি লাগি এবে বনামু কাড বনামু পলক পকুড়ি গরম গরম পকুড়ি খাইঙ্গে আর আপ লোক কতি খাইঙ্গে না আপন মানে জগি থা না দে আর পলক আসি জগি কে খাইবার লাগি না পলক তো আমি বি জলদি জলদি বনাসু পকুড়ি আর আপন মানে কি খিলামু আর আমি বি খাইমু চলন বর্ষা পাগে পকুড়ি ତ ବର୍ତ୍ତମାନ ଦେଖନ୍ ଆମେ ବେସନ କି ପୁରା ମସ୍ତ ଦେଖନ୍ ବର୍ତ୍ତମାନ ଦେଖନ୍ ମୁଇଁ କରିସାରିନ ବେସନ କି ରେଡ଼ି ବନେଇବା ଆମେ ପୁରା ପକୋଡ଼ି ପୁରା ମସ୍ତ ଦେଇନ ମସ୍ତ ବନେଇ ସାରିଛେ ଇଆଡ଼େ ଗରମ କରୁଛେ କଡ଼େଇରେ ତେଲ ଆଉ ବନେଇବା ଜଲ୍ଦି ଜଲ୍ଦି ପକୋଡ଼ି ଚାଲ ଦେଖନ୍ ଆମର ପକୁଡ଼ି ପୁରା ମସ୍ତ ରେଡ଼ି ହେଇଯାଇଛି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ତାକୁ ଆମେ ଉଠେଇ ଦେବା ଛତା
ତମେ ଦେଖନ୍ ଆମର କଲ ପକୁଡ଼ି ଭାତ କରୁଛନ୍ ଚାଲନ୍ ଗୁଟେ ଆମର ଘରେ ଖାଇବି ଭୂତ ବାହାରିଛେ ଆପଣ ମାନକେ ଦେଖେଇ ଦଉଛେ ଚାଲନ୍ ହେଇ ଘରେ ବସିଛେ ଏତେ ଦେଖ ଖାଇ ସାରିଲା ନା ସବୁ ଭାବି ଡୁବା ହେଇ କରି ଏନ୍ତା ଢବି ହେଇ କରି ଢବି ହେଇ କରି ଖାଉଛେ ଦେଖ ଏତେ ଖାଇରି ଭୂତ ଦେଖନ୍ ଗାଇସ୍ ତ ଇଟା ଆମେ ଏବେ ପିଠା ବନାମୁ ଅଟାର ପିଠା ଆର୍ ପଲଖେ ନେଇଦେବୁ ଆମେ କପୁଡ଼ା ଖାଇ ଜାଣିଲା ପୁରା ପଲଖେ ନେଇ ଦିଆ ହେ କେନ୍ତା କରବା ଯେ ଚାଲ ପିଠା ପୁଡ଼ି ବନେଇ ସାସ ଆର ଆପଣ ମାନଙ୍କ ସହିତ କଥା ହେବା ଚାଲ ଦେଖନ୍ ଆଜି ଆମ ବୁଧବାର ବଜାର ସ୍ଥିତ ଶାଗଡା ଦେଖନ୍ ବର୍ତ୍ତମାନ ଦେଖନ୍ ଆମେ ସବୁ ରେଡି କରିକି ରଖିଦେଲୁ ପୋଟଲ କାଙ୍କଡ କାକୁଡି ତା ସାଙ୍ଗରେ ଏଟା ବୁରପୁଟି ତାପରେ ଟମାଟୋ ତ ଚାଲ ସବୁ ରେଡି ହେଇଗଲା ତାପରେ ବନେଇମା ତ ଗାଈ ମୋତେ ବହୁତ ଦିନ ଇଚ୍ଛା ହେଉଥିଲା କଚେଇ କନ୍ଦା ରାନ୍ଧିବା ଲାଗି ତ ଦେଖିପାରୁଥିବେ ଏଇଟା ମୁଁ କଚେଇ କନ୍ଦାକେ ସିଝେଇ କରି ଟିକେ ରୋଷେଇ କରିଦେଇଛେ ବହୁତ ହି ସୁନ୍ଦର ହେଇଛେ ଏଟାକେ ବେଶୀ ଝୋଳ ନେଇ କରେ କାଁ ଚିକେ ଜଷ୍ଟ ଟିକେ ଟିକେ ହିଁ ସତଲା କଲେ ବେଶୀ ଭଲ ଲାଗ୍ସି ତ ତାପରେ ଏଇଟା ମୁଇଁ ଭାଜି ଦେଇଛେ ଓ ପୋଟଲ ଆର ଆଲୁକେ ବୋଲେ ଏ ସତଲା କରିଦେଇଛେ ନା ବୋଲନ ଏଇଟା ବି ସେଟା ବି ଜଷ୍ଟ ଟିକେ ଟିକେ ଝୋଳ ଏଇଟା ବି ତ ଆଜିର ରେସିପି ଖାଲି ଏତିକି ଆପଣମାନଙ୍କୁ ଆଜି ମୋ ରେସିପି କେନ୍ତା ଲାଗିଛି ଆପଣମାନେ ନିଶ୍ଚୟ କମେଣ୍ଟ କରିବେ ଆଉ ଯଦି ଭଲ ଲାଗୁଛି ତ ଆପଣମାନେ ଏନ୍ତା ହିଁ ପନିକିନା ଘରେ ଖାଇପାରିବେ ବହୁତ ସୁନ୍ଦର ସୁନ୍ଦର ଭାବରେ ଦେଖିପାରୁଥିବେ ଆଳୁ ପୋଟଲ କଷାମର ରେଡ଼ି ହେଇଯାଇଛି ତ ବର୍ତ୍ତମାନ ଇଭିନିଂ ହେଇଗଲା ଆଉ ଇଭିନିଂ ଟାଇମ୍ରେ ମାନେ ଖେଲୁଥିଲେ କାଣା କାଣା ସବୁ ଖେଳିଲା ତ ଛୋଟିଆ ଛୁଆମାନେ ତ ଜାଣିଥିବେ ଅଲରେଡ଼ି କେନ୍ତା କେନ୍ତା ଖେଳୁଛନ୍ ଆଉ ମୋତେ ମନେ ପଡ଼ିଗଲା ମୋ ଛୁଆ ଦିନର କଥା ତ ଭାବିଲି ଚାଲ ଏମାନଙ୍କ ସାଙ୍ଗେ ଟିକେ ଆଜି ମସ୍ତି କରିଦେ ମାନ ଇଭିନିଂ ଟାଇମ୍ରେ ଏମାନେ କରୁଛନ୍ ଛୋଟିଆ ପାର୍ଟି ଆଉ ଦେଖିପାରୁଥିବେ ଚାରିଟା କେକ୍ ତାର ସାଙ୍ଗରେ କ୍ୟାଣ୍ଡେଲ୍ ତାର ସାଙ୍ଗେ ଫୁଲ ଫୁଲ ଦେଇକରି କେତେ ସୁନ୍ଦର ଭାବରେ ସଜ କରିଦେଇଛନ୍ ତ ମୁଇଁ ବି ସେମାନଙ୍କେ ହେଲ୍ପ କରିଦେଲି ତ ଚାଲ ଖେଳମା ତାହେଲେ ଏବେ କାଣା ଖେଲ ଖେଳୁଛନ୍ ଯେ ଏବେ କେକ୍ କାଟିବେ ବର୍ଥଡେ ସେଲିବ୍ରେସନ୍ କରିବେ ତ ଦେଖିପାରୁଥିବେ ଏଇଟା ମୁଇଁ ତାଙ୍କ ସାଙ୍ଗରେ ଛୋଟ ଛୁଆ ଏନ୍ତା ହେଇକରି ଦୀପ ଜଲଉଛେ ଦୀପ ତ ନାହିଁ କ୍ୟାଣ୍ଡେଲ୍ ଆଉ ତାଙ୍କ ସାଙ୍ଗରେ ଏଇଟା ରେଡ଼ି କରାହେଉଛି ବର୍ଥଡେ ସେଲିବ୍ରେସନ୍ ଦେଖ ଆମର ପଡ଼ା କେନ୍ତା ଖୁସ୍ ଖୁସ୍ ହେଇଯାଏ ଛୋଟ ଛୋଟମାନେ ଏଇଟା ସବୁ କେତେ ଶ୍ରଦ୍ଧା ହେଇକିନା ଏଇଟା ସବୁ ପାର୍ଟି କରୁଛନ୍ ତ ଏଇଟା ଥିଲା ଆଜି ଗୋଟେ ଛୋଟିଆ ବ୍ଲଗ୍ ଆଉ ବର୍ଷାରେ କେନ୍ତା ପକୁଡ଼ି ଛଣା ହେଲା ଆଉ ଇଭିନିଂରେ କେନ୍ତା ମସ୍ତି ହେଉଛେ ତ ଆପଣମାନେ ନିଶ୍ଚୟ କମେଣ୍ଟ କରିବେ ଜଣେଇବେ ଯଦି ଭଲ ଲାଗୁଛି ତାହେଲେ ଲାଇକ୍ କରିବେ ସେୟାର କରିବେ କମେଣ୍ଟ କରିବେ ଆଉ ଯଦି ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଏନ୍ତା ଛୋଟ ଛୋଟ ଗୋଟେ ଗୋଟେ ବ୍ଲଗ୍ ମନେକରି ଆସିଥିମି ଆଉ ଡେଲି ଛାଡ଼ବାର ଲାଗି ମୁଁ ବହୁତ ଚେଷ୍ଟା କରୁଛେ ତ ଆଜି ବାସ୍ ଏତିକି ନେକ୍ସଟ ବ୍ଲଗ୍ରେ ଦେଖାମା।